ଆଜି ମୁଁ ଆପଣଙ୍କୁ ରସୁଣର କେତୋଟି ଔଷଧୀୟ ଗୁଣ ବିଷୟରେ କହିବି। ପୁରାତନ ଯୁଗରେ ମନୁଷ୍ୟ ରସୁଣକୁ ଔଷଧ ଭାବରେ ବ୍ୟବହାର କରିଆସୁଛି। ଏହି ରସୁଣରେ ଭିଟାମିନ୍ ସି ଓ ଭିଟାମିନ୍ B6 ପ୍ରଚୁର ପରିମାଣରେ ରହିଛି। ରସୁଣର ବିଭିନ୍ନ ପ୍ରକାର ବ୍ୟବହାର ଅନେକ ରୋଗର ସହାୟକ ହୋଇଥାଏ। ତେବେ ଆସନ୍ତୁ ଆଜି ରସୁଣର କେତୋଟି ଉପକାରିତା ବିଷୟରେ ଜାଣିବା। ଶ୍ୱାସ ସମସ୍ୟା ଥିଲେ ପ୍ରତିଦିନ 3 ରୁ 4 କୋଲା ରସୁଣ ଚୋବାଇ ଖାଆନ୍ତୁ। ନିମୋନିଆ ରୋଗର ଲକ୍ଷଣ ଦେଖାଦେଲେ ପ୍ରତିଦିନ 1 ଗ୍ଲାସ କ୍ଷୀରରେ 2 କୋଲା ରସୁଣ ପକାଇ ଦିନକୁ 2 ଥର ପିଅନ୍ତୁ। ରକ୍ତରେ କୋଲେଷ୍ଟର ମାତ୍ରା ବଢ଼ିଲେ ହୃଦରୋଗର ସମସ୍ୟା ଆରମ୍ଭ ହୋଇଥାଏ। ଧମନୀରେ ରକ୍ତ ସୁଚାରୁ ରୂପେ ସଞ୍ଚାଳନ ହୋଇପାରେ ନାହିଁ। ତେବେ କୋଲେଷ୍ଟର କମ୍ କରିବାରେ ରସୁଣ ବେଶ ସହାୟକ ହୋଇଥାଏ। ଶରୀରରେ ଟକ୍ସିନ୍ ମାତ୍ରା ବଢ଼ିଲେ କଲିଜା ଜଳିବା ପରି ଅନୁଭବ ହୋଇଥାଏ, ଯାହାଫଳରେ ଜଣ୍ଡିସ୍ ଭଳି ରୋଗ ଦେଖା ଦେଇଥାଏ। ନିୟମିତ ରସୁଣ ବ୍ୟବହାର କରିବା ଦ୍ୱାରା ହିଁ ଏହିପରି ରୋଗରୁ ମୁକ୍ତି ମିଳିଥାଏ। ଅଣ୍ଟା ଆଣ୍ଠୁ ଜନିତ ସମସ୍ୟା ଦେଖାଦେଲେ ଔଷଧ ଅପେକ୍ଷା ରସୁଣ ଜଲ୍ଦି କାମ କରିଥାଏ। ଶୋଇବା ଭଳି ରୋଗର ସମସ୍ୟା ଦେଖାଦେଲେ ଶୋଇବା ପୂର୍ବରୁ 1 ଗ୍ଲାସ କ୍ଷୀର ସହିତ 1 କୋଲା ରସୁଣ ପକାଇ ପିଅନ୍ତୁ, ଭଲ ନିଦ୍ରା ହେବ। ଅଳ୍ପ କିଛି ଦିନ ଏହି ଉପଚାର କରିବା ଦ୍ୱାରା ଆମର ସୁନିଦ୍ରା ହୋଇଥାଏ। କଫ ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ଉଷୁମ ପାଣିରେ ରସୁଣ ଓ ହଳଦୀ ମିଶାଇ ପିଅନ୍ତୁ। ଏହା କଫ ଭଳି ସମସ୍ୟାକୁ ଦୂର କରିଥାଏ। ଖାଦ୍ୟ ହଜମ ହେଉନଥିଲେ ପ୍ରତିଦିନ 1 ଗ୍ଲାସ ଉଷୁମ କ୍ଷୀରରେ 1 କୋଲା ରସୁଣ ପକାଇ ନିୟମିତ ପିଅନ୍ତୁ। କିଛି ଦିନ ପରେ ହଜମ ପ୍ରକ୍ରିୟା ସୁଚାରୁ ରୂପେ କରାଇଥାଏ। ଏହା ହିଁ ଥିଲା ରସୁଣର ଔଷଧୀୟ ଗୁଣ।